ଆପଣ କ'ଣ କରନ୍ତି? ଅଙ୍ଗନବାଡ଼ି କର୍ମୀ। ପ୍ରଶାନ୍ତ ମହାପାତ୍ର ଆପଣ କ'ଣ ହେବେ? ମୋ ସ୍ୱାମୀ। ପ୍ରଶାନ୍ତ ମହାପାତ୍ରଙ୍କ ନାମରେ ଯେଉଁ ଆସିଛି ଅଭିଯୋଗ ଯୁବ ବିଜେଡ଼ିର ସଭାପତି, ତାଙ୍କ ନାଁ ଇନ୍ଦିରା ଆବାସ ଆସିଛି କି? ନା, ତାଙ୍କ ନାଁ ନୁହଁ। ମୁଁ ଅଙ୍ଗନବାଡ଼ି କର୍ମୀ ଭାବରେ ଚାକିରି କରିଛି। ମୋ ନାଁରେ ଆସିଛି ଇନ୍ଦିରା ଆବାସ। ଆପଣଙ୍କ କୋଠା ଘର ଅଛି କି? ନା, ଆମେ ଚାଳ ଘରେ ରହୁଛୁ। ଏ ଯେଉଁ ଅଭିଯୋଗ ହେଉଛି, ଏଇଟା ଅଭିଯୋଗ ସତ ନା ମିଛ? ମିଛ। କି ଅଭିଯୋଗ କରୁଛି? ମନୋରଞ୍ଜନ ନାୟକ ଆମ ଗାଁର ଗୋଟେ ପିଲା, ସେ ଅଭିଯୋଗ କରୁଛି ଯେ ଆମର କୋଠା ଘର ଅଛି, କିନ୍ତୁ ଆମର କୋଠା ଘର ନାହିଁ, ଆମେ ଚାଳ ଘରେ ରହୁଛୁ। ଆମେ ପାଇବା ପାଇଁ ICC ତାଲିକାରେ ମୋର ନାଁ ଅଛି, ପାଇବା ପାଇଁ ଆମେ ଯୋଗ୍ୟ। ପ୍ରଶାନ୍ତ ମହାପାତ୍ର କୋରେଇ ବିଜେଡ଼ିର ବ୍ଲକ ସଭାପତି ଅଛନ୍ତି, କିନ୍ତୁ ଆପଣ ଇନ୍ଦିରା ଆବାସ ହାତେଇଛନ୍ତି ବୋଲି ବିଭିନ୍ନ ସମାଜପତ୍ରରେ ଗଣମାଧ୍ୟମରେ ବାହାରୁଛି, ଏଇଟା କେତେ ଦୂର ସତ? ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କୌଣସି ସରକାରୀ କର୍ମଚାରୀ କେବେ ଚାପ ପକାଇ କୌଣସି କାର୍ଯ୍ୟ ହାସଲ କରିବା ପାଇଁ ଚାହେଁ ନାହିଁ। ମୋ ଜୀବନର ଇତିହାସ ଦୀର୍ଘ 20 ବର୍ଷ ରାଜନୀତି ଭିତରେ ମୁଁ କୌଣସି ସରକାରୀ କର୍ମଚାରୀ ଉପରେ ପ୍ରେସର ପକାଇ ମୁଁ କିଛି କାର୍ଯ୍ୟ ହାତେଇବା ପାଇଁ କେବେ ଚାହିଁନାହିଁ। ମୋର ACCରେ ନାମ ଅଛି, ମୁଁ ଜଣେ ଯୋଗ୍ୟ ବ୍ୟକ୍ତି। ସିଏ ମୋତେ ପ୍ରମାଣ କଲେ ତୁମେ କ'ଣ ପାଇଁ ନେଉନା? ମୁଁ କହିଲି ଯେହେତୁ ମୁଁ ଯୁବ ବିଜେଡ଼ି ସଭାପତି ଅଛି, ନେବାକୁ ବି ଚାହୁଁନି, କହିଲେ ତୁମର ହକଦାର ଅଛି ତୁମେ ନେବା ପାଇଁ, ତୁମେ ନିଅ, ତୁମେ ଏଇ ଦୟନୀୟ ଅବସ୍ଥାରେ ରହୁଛ। ମୋର ACC ତାଲିକାରେ ଅନ୍ତର୍ଭୁକ୍ତ ମୋ ନାମଟି। ମୋ ସ୍ତ୍ରୀ ଅଙ୍ଗନବାଡ଼ିର ଗାଇଡ଼ଲାଇନ୍ ହିସାବରେ, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମୋ ସ୍ତ୍ରୀ ପାଇବା ପାଇଁ ଯୋଗ୍ୟ, ତେଣୁକରି ମୁଁ ଚାଳ ଘରେ ରହୁଛି, ତେଣୁକରି ମୋତେ ପ୍ରଦାନ କରୁଛନ୍ତି।